ପାଣିପାଗ ବିଭାଗ ଆକଳନ ଅନୁଯାୟୀ ଆଜି ମଧ୍ୟରାତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଅଭୟାରଣ୍ୟରେ ଏ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବାର ବହୁ ସମ୍ଭାବନା ଅଛି ଏବଂ ଯାହା ଅନୁମାନ କରାଯାଉଛି ରାତି ଗୋଟାଏ ପାଖାପାଖିରେ ଗୋଟାଏରୁ ଦୁଇଟା ଭିତରେ ଇଏ ଲ୍ୟାଣ୍ଡଫଲ୍ କରିବାର ବହୁତ ସମ୍ଭାବନା ଅଛି। ଆଗରୁ ସମସ୍ତ ପ୍ରସ୍ତୁତି ବିଷୟରେ ସମ୍ପୂର୍ଣ୍ଣ ଭାବରେ ସରକାର ଏ ବିଷୟରେ ଗଣମାଧ୍ୟମ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଏବଂ ସମସ୍ତ କଥାକୁ ଜଣାଇ ଦିଆଯାଇଛି ଏବଂ ସେଥିରେ ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇଛି ଏବଂ ଗତକାଲି ଏବଂ ଆଜି ଭିତରେ ଯେଉଁ ରିଭ୍ୟୁ ମଧ୍ୟ ହୋଇଛି ସେଥିରେ ସମ୍ପୂର୍ଣ୍ଣ ଭାବରେ ଆମର ମାନ୍ୟବର ମନ୍ତ୍ରୀମାନେ ସମ୍ପୃକ୍ତ ଜିଲ୍ଲାକୁ ଗସ୍ତ କରିଛନ୍ତି ଏବଂ ସେମାନେ ଗାଁକୁ ମଧ୍ୟ ପହଞ୍ଚିଛନ୍ତି। ବ୍ଲକ ସ୍ତରକୁ ପହଞ୍ଚିକି ସେମାନେ ଏହାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରଶାସନ ମାଧ୍ୟମରେ କରୁଛନ୍ତି। ରାଜ୍ୟର ବରିଷ୍ଠ ଅଧିକାରୀମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଜିଲ୍ଲାରେ ପୋଲିସ ଅଧିକାରୀମାନେ ବି ଅଛନ୍ତି ଏବଂ ଏ ସମସ୍ତ କଥା ଯାହା ବି ବ୍ୟାପକ ପ୍ରସ୍ତୁତି ହୋଇଥିଲା ଆମେ ତାହା ସଠିକ୍ ଢଙ୍ଗରେ ତା'ର ସୁପରିଚାଳନା କରିବାର ସମସ୍ତ ବ୍ୟବସ୍ଥା ପ୍ରାୟତଃ ସମ୍ପୂର୍ଣ୍ଣ ହୋଇଯାଇଛି। ଏଠି ଗୋଟିଏ କଥା ହେଉଛି ଯେ ପ୍ରଥମରେ ଆମେ ଯେଉଁ ଲୋକମାନଙ୍କୁ ଇଭାକୁଏଟ୍ କରିବା କଥା ଏଥିରେ ଗୋଟେ କିଛି ସମସ୍ତ ଜିଲ୍ଲାକୁ 11 ଜିଲ୍ଲାକୁ ମିଶିକି ଆମେ ବ୍ୟାପକ ଭାବରେ 10 ଲକ୍ଷକୁ ଇଭାକୁଏସନ୍ କରିବା କଥା ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସାଇକ୍ଲୋନ୍ର ମୁଭ୍ ଅନୁସାରେ କିଛି ଜିଲ୍ଲାକୁ କଭର୍ ନକରିବା ଏବଂ ତାହାର ମୁଭମେଣ୍ଟ ଅଲଗା ହେବା କାରଣରୁ ସେଥିରେ 3,62,000କୁ ଆମେ ଆମ ପ୍ରଶାସନ ତରଫରୁ ଟାର୍ଗେଟ୍ କରାଯାଇଥିଲା ଏବଂ ସେ 3,62,000 ଟାର୍ଗେଟ୍କୁ ସମ୍ପୂର୍ଣ୍ଣ ଭାବରେ 100% ମାନେ 100% 100% ତାକୁ ଇଭାକୁଏଟ୍ କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଏବଂ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେମାନେ ମଧ୍ୟ ରିଭ୍ୟୁ କରିବା କାରଣରୁ ଗତକାଲି ରିଭ୍ୟୁ ହୋଇଥିଲା ଏବଂ ଆଜି ବି ପୁନର୍ବାର ଆଉ ଥରେ ଦିନରେ ଗୋଟାଏ ବେଳେ ଯେତେବେଳେ ପାଖାପାଖିରେ ରିଭ୍ୟୁ ହୋଇଥିଲା ଏହାକୁ ଆଧାର କରି ସମସ୍ତ ଅଧିକାରୀମାନେ ସକ୍ରିୟ ଭାବରେ କାମ କରିବା କାରଣରୁ ଏଥିରେ 100% ମଧ୍ୟ ପାର ହୋଇଯାଇଛି ଏବଂ ସମୁଦାୟ 584,888 ଅର୍ଥାତ୍ ଏ ପାଖାପାଖି ଆଜି ବାକି ଆଉ କିଛି ଲୋକ ବି ଆସିବାର ସମ୍ଭାବନା ଅଛି 6 ଲକ୍ଷକୁ ପାର କରିବ ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ଯେଉଁ ଆମର ସାଇକ୍ଲୋନ୍ ସେଲ୍ଟର ସବୁ ଓପନ୍ ହୋଇଥିଲା ତାର ସଂଖ୍ୟା ମଧ୍ୟ ବଢ଼ିଛି, ତା 8,382କୁ ଇଏ ବୃଦ୍ଧି ହୋଇଛି ଏବଂ ତାହା ଭିତରୁ ବର୍ତ୍ତମାନ ଅଲରେଡ଼ି ଫଙ୍କସନ୍ ହୋଇସାରିଲାଣି, ଫଙ୍କସନାଲ ଅବସ୍ଥାରେ ଅଛି 6,008 ଅର୍ଥାତ୍ ଆମେ ତାକୁ ଅଧିକ ଆହୁରି ବଢ଼େଇଛୁ ଏବଂ ସେ ଦୃଷ୍ଟିକୋଣରୁ ଏଠି ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଆମେ ଯାହା ଆମେ ଆକଳନ କରାଯାଇଥିଲା ଏବଂ ଯୋଜନା ଆମେ କରିଥିଲୁ ତାକୁ 100% 100% ଆମେ ତାକୁ କାର୍ଯ୍ୟକାରୀ ବା ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଇବାରେ ସକ୍ଷମ ହୋଇପାରିଛୁ ଏବଂ ସେଥିରେ ସମସ୍ତ ଅଧିକାରୀମାନଙ୍କର ସହିତ ସମସ୍ତେ ଅଛନ୍ତି। ଆଜି ମଧ୍ୟ ମୋଟାମୋଟି ଭାବରେ ସମସ୍ତ ଏମ୍ପିଙ୍କର ସହିତ ମୁଁ ନିଜେ କଥା ହୋଇଛି, ସମ୍ପୃକ୍ତ ଜିଲ୍ଲାରେ ଯେଉଁମାନେ ମାନ୍ୟବର ମନ୍ତ୍ରୀମାନେ ଅଛନ୍ତି ତାଙ୍କର ସହିତ ଆଲୋଚନା କରିଛି ଏବଂ ବିଧାୟକମାନଙ୍କ ସହିତ କିଛି ମଧ୍ୟ ଆଲୋଚନା ମୁଁ ନିଜେ କରିଛି ଏବଂ ଆଜି ଏବେ ସନ୍ଧ୍ୟାବେଳେ 8ଟା ପାଖାପାଖିରେ ଗୃହମନ୍ତ୍ରୀ କେନ୍ଦ୍ରର ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି, ତାକୁ ବି ରିପୋର୍ଟ ପ୍ରଦାନ କରିଛି ଏବଂ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି ଏବଂ ତାକୁ ମଧ୍ୟ ରିପୋର୍ଟ ଦେଇଛି ଏବଂ ଆବଶ୍ୟକୀୟ ପରାମର୍ଶ ମଧ୍ୟ ମୁଁ ମାଗିଛି, ସେ ମଧ୍ୟ ମୋତେ ପରାମର୍ଶ ବି ଦେଇଛନ୍ତି ଏବଂ ତା ଭିତରେ ସମସ୍ତ ପ୍ରକାର ପ୍ରସ୍ତୁତିକୁ ବି ସେ ଅନୁଧ୍ୟାନ କରୁଛନ୍ତି ଦିଲ୍ଲୀରୁ ଥାଇକି, ଏ କଥାକୁ ସେ ମଧ୍ୟ ଏଥିରେ
आमर जो मैनेजमेंट होची बा परिचालना होची प्रस्तुति चली से मध्य संतुष्ट व्यक्त माने संतुष्टिकरण हो कि से आपरे संतोष व्यक्त करछंती एवं विशेष कर कि एथिरे जो बालेश्वर जिला सबुठारु अधिक अफेक्टेड हबार जो संभावना देखा देछि सेति पई मध्य आमे अधिक लोक को इवाकुएट करिछंती सेतिरे लक्षे 72,916 जन कराई सरिलानी एवं द्वितीय रे मोरभंज जिला सेतिरे पाखाबखी लक्षे लोक को इवाकुएट करा हिछि तृतीय रे भद्रक जिला ये पाखाबखी 75,000 लोक को एथिरे करा हिछि जाजपुर जिला तापरे जाजपुर जिला तापरे 58,000 पाखाबखी हिछि एवं केन्द्रापड़ा जिला 46,000 रु अधिक 48,000 पाखापाखी लोक इवाकुएट कर सारा रंधा खाद्य सहित समस्त आनुषंगिक जहाँ व्यवस्था करने कथा प्रशासन तरफ स्पष्ट भाव से कौन सी जगह टिके भी जदि किसी प्रॉब्लम है तेल तुरंत खबर आसे तार प्रतिकार ये करा बेसिकली जो आम अधिकारी माने अच्छा समस्त कथा को सुपरचालना करने प्रशासन सहित तो आलोचना करके प्राक्टिकाल करवा ये काम को करुंट विशेष कर जो पखापाखी आमर माँ गृह को जो गर्भवती महिला मान माँ मान को अणा जा रखा जाता सुरक्षित अवस्था अच्छा से डाक्तर भी नियोजित अच्छा एवं गोटे भल खबर मध्य जे से 4,431 जन गर्भवती महिला भितर वर्तमान सुधा 1600 जन महिला सेने नवजात रखा जाता सुरक्षित अवस्था अच्छा से डाक्तर भी नियोजित अच्छा एवं गोटे भल खबर मध्य जे से ये 4,431 जन गर्भवती महिला भितर वर्तमान सुधा 1600 जन महिला सेने नवजात शिशु जन्म देखने सुस्थ अच्छा माँ मैंने भी सुस्थ अच्छा संपूर्ण भाव में सुरक्षा अच्छा यह निश्चित भाव गोटे भल खबर जो थे कि संपूर्ण भाव ये काम को संपूर्ण भाव आम जो व्यवस्था कराने सुस्थे अच्छा एवं परे आपंकर अनेक जगार चूड़ा ता सहित चीनी को जगार गुड़ एवं आवश्यक आपंकर बिस्कुट छुआ मानकर खाद्य ता सहित आपंकर कैंडल माचिस ये समस्त व्यवस्था जहाँ भी आमर करा जाए तारु आहुरी अधिक कोठी भी डेफिशिएंसी रही जाए पारे या को आधार करी मध्य भुवनेश्वर ये आम रेड क्रॉस सेंटर रे सेठी मध्य व्यापक भाव में प्रस्तुति चली पैकिंग चली किसी समय पूर्वर अधघंटा पूर्वर आम से जाजे आम मंत्री महाशय सहित से ऑन द स्पॉट आम विजिट करलु एवं ताकु देखिलु से चूड़ा निजे देखिलु चूड़ा को आम निजे खाई देखिलु चूड़ार मान केमती अच्छी बोली आम संतुष्ट व्यक्त हलु भल बिस्कुट सहित तो समस्त आरेंजमेंट करी भद्रक जिला केन्द्रापड़ा जिला एवं आपंकर बालेश्वर जिला को ये चूड़ा मध्य आवश्यक अभाव जदि परिलिखित हब खबर आसला मात्रे ये जीवार व्यवस्था संपूर्ण भाव में करा एवं विशेष करके यापर का जो प्रस्तुति करने आज आम संपूर्ण टीम प्रस्तुत कर सारी से विशेष कर गमनागमन सड़क को किभ भाव तार रिपेयरिंग करा पानी वर्तमान सुधा प्रदूषण बा से पानी गोड़िया हो स्वतंत्र भाव में पीवा पानी व्यवस्था कराई से अधिक व्यापक भाव में करा सारा एवं विशेष करके जो घटना घटव जो थे बिजुड़ी कटअप हो एवं आपंकर पुल भांगी जाइपे ट्रांसफर्मर से नष्ट हो जाइपे से पुनर्बार रेस्टोरेशन करने स्वतंत्र भाव में टीम से प्रस्तुत होकर संपूर्ण भाव में जा सारी शुखिला खाद्य रंधा खाद्य सहित ये समस्त व्यवस्था ठीक भाव संपूर्ण भाव चली विशेष करके गोटे आसी खबर जे गो खाद्य
ତା'ର କିଭଳି ଭାବରେ ମାନେ ଯେଉଁଠି ପଶୁ ସମ୍ପଦ ରହିଯାଇଛନ୍ତି ଗୋରୁ ଗାଈ ଏବଂ ଛେଳି ମେଣ୍ଢା ସେମାନଙ୍କର ପାଇଁ ଖାଦ୍ୟ କେମିତି ଭାବରେ ପହଞ୍ଚି ପାରିବ ତାହାକୁ ମଧ୍ୟ ସକାଳେ ଆମର ଏଠି ବିଭାଗୀୟ ସଚିବ ଏଠି ଉପସ୍ଥିତ ଥିଲେ ଏବଂ ତା ସହିତ ନିଜେ ଚିଫ୍ ସେକ୍ରେଟାରୀ ତାଙ୍କୁ ଏବଂ ଆମେ ସମସ୍ତେ ସେଠି ଆଲୋଚନା କରିବା ପରେ ବର୍ତ୍ତମାନ ସବୁ ଜାଗାକୁ ମଧ୍ୟ ସେଠି ଗୋ ଖାଦ୍ୟ ମଧ୍ୟ ମୋଟାମୋଟି ଭାବରେ ପହଞ୍ଚି ଯାଇଛି ଏବଂ ଆବଶ୍ୟକୀୟ ଔଷଧ ମଧ୍ୟ ଯାହା ପହଞ୍ଚିବାର ଥିଲା ତାକୁ ମଧ୍ୟ ସବୁ ଜାଗାକୁ ପହଞ୍ଚି ଯାଇଛି। ଅଧିକାରୀମାନେ ସମ୍ପୂର୍ଣ୍ଣ ସେଥିରେ ସେମାନେ କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା ଏରିଆରେ ରହିକରି ଏହାକୁ ସେମାନେ କରୁଛନ୍ତି ଏବଂ ଆମର ଯେଉଁ ରହିଛନ୍ତି ବିଶେଷ କରିକି ଗୋ ସମ୍ପଦ ଲାଇଫ୍ ଷ୍ଟକ୍ ଏଭା କୁଟେଡ୍ ଯେଉଁମାନଙ୍କୁ କରାହେଇଛି ଏମାନଙ୍କର ସଂଖ୍ୟା ବି ବହୁତ ଅଛି। 19,476 ପଶୁ ସମ୍ପଦ ଏତେ ସଂଖ୍ୟାର ସେମାନଙ୍କୁ ଉପର ଜାଗା ମାନେ ଉଚ୍ଚା ଜାଗାକୁ ହାଇଲ୍ୟାଣ୍ଡକୁ ଏବଂ ସୁରକ୍ଷିତ ଜାଗାକୁ ଯେଉଁଠି ଆଶ୍ରୟସ୍ଥଳୀ ତାଙ୍କ ପାଇଁ ବି କରାହେଇଛି ସେମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତରେ ଅଛନ୍ତି। ଏଥିରେ ଆପଣଙ୍କର ହ୍ୟୁମାନ୍ କାଜୁଆଲିଟି ନିଲ୍, ଲାଇଫ୍ ଷ୍ଟକ୍ କାଜୁଆଲିଟି ନିଲ୍ ଏବଂ ହାଉସ୍ ଡ୍ୟାମେଜ୍ ମଧ୍ୟ ନିଲ୍ରେ ଅଛି ଏବଂ ଆମେ ସେଇ ଅନୁସାରେ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦିବାରାତ୍ର 24 ଘଣ୍ଟା ଏହାକୁ କାର୍ଯ୍ୟକାରୀ କରାଇବା ଏଇ ଯେଉଁ ପ୍ରକ୍ରିୟାକରଣ ଚାଲିଛି ତାହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ତାହା ଆମର ଇଏ କାର୍ଯ୍ୟକ୍ରମ ଏବଂ ପ୍ରସ୍ତୁତି ଇଏ ସମସ୍ତ ଠିକ୍ ଭାବରେ ଚାଲିଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଇଏ ଆସନ୍ତାକାଲି ଆଜି ରାତି 1ରୁ ସକାଳ 6ଟା ପର୍ଯ୍ୟନ୍ତ ଲ୍ୟାଣ୍ଡ ଫଲ୍ ଯେଉଁ ହେବ ସେଥିରେ ଯେତେ ସମୟ ରହିବ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାହା ମୟୂରଭଞ୍ଜ କେନ୍ଦୁଝର ହୋଇକି ଯାହାକି ଆଗରୁ ଅନୁମାନ କରାଯାଉଥିଲା ଯେ ତାହା ହୁଏତ ଝାଡ଼ଖଣ୍ଡ ଆଡ଼କୁ ମୁଭମେଣ୍ଟ ହୋଇପାରେ କିନ୍ତୁ ଏବେ ଯାହା IMD ରିପୋର୍ଟ ଏବଂ ପ୍ରଥମରେ ଯେଉଁ ରିପୋର୍ଟ ଆସୁଥିଲା ଆମର ସାଟେଲାଇଟ୍ ଆମେରିକାର ଯେଉଁ ରିପୋର୍ଟ ଥିଲା ସେ ତାହାର ରିପୋର୍ଟ ଆଧାରରେ ବର୍ତ୍ତମାନ ତାହା ଲେଫ୍ଟକୁ ଟର୍ନ ହୋଇକରି ସିଏ କେନ୍ଦୁଝରର ଆଗକୁ ଯେଉଁଟା ଯୋଡ଼ାବଡ଼ବିଲ ଅଞ୍ଚଳକୁ ଟଚ୍ କରିକି ଆଗକୁ ଯିବା ଜାଗାରେ ତାକୁ ଆଉ ଟିକିଏ ପୂର୍ବରୁ ତା ଟର୍ନ ହୋଇକି ଆପଣଙ୍କର ସିଧାସଳଖ ଭାବରେ ଢେଙ୍କାନାଳ ଏବଂ ଅନୁଗୁଳ ଆଡ଼କୁ ସେ ମୁଭମେଣ୍ଟ ଆସିବାର ସମ୍ଭାବନା ବେଶୀ ଦେଖାଦେଉଛି ଯାହା ରିପୋର୍ଟ ଅଛି, ଯାହାଫଳରେ କି ଏବେ ଅନୁଗୁଳ ଏବଂ ଢେଙ୍କାନାଳକୁ ମଧ୍ୟ ଆମେ ଏଥିରେ ଇଭାକୁଏଟ୍ କରିବା ସହିତ ସେହି ଅଞ୍ଚଳରେ ବ୍ୟାପକ ଭାବରେ ପ୍ରସ୍ତୁତି ମଧ୍ୟ ଅଧିକ ପ୍ରକ୍ରିୟାକରଣ କରିବା ପାଇଁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଲାଣି। ଏଣୁ ଏହା ଢେଙ୍କାନାଳ ଅନୁଗୁଳ ଆଡ଼କୁ ପହଞ୍ଚିଲା ବେଳକୁ ପବନର ବେଗ ବି କମିଯାଇଥିବ, ବର୍ଷା ବି କମିଯାଇଥିବ ଏବଂ ସେଥିରେ ହୀରାକୁଦର ବି ଯେଉଁ ଡ୍ୟାମ୍ର ସ୍ଥିତି ଅଛି ତା ସମ୍ପୂର୍ଣ୍ଣ ଭାବରେ ସେଥିରେ ଆମେ ପାଣିକୁ ଏମିତି ଗୋଟେ ମାନେ କମ୍ ଲେବେଲ୍ରେ ରଖିଛୁ, ସେଥିରେ କୌଣସି ପ୍ରକାରର ତାହାର ଗୋଟେ ପ୍ରତିକୂଳ ପରିସ୍ଥିତି ହେବ ନାହିଁ କି ଯେଉଁଥିରେ କି ଆମକୁ ପାଣିକୁ ତୁରନ୍ତ ନିଷ୍କାସନ କରିବା ପାଇଁ ପଡ଼ିବ। ଏଣୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅବସ୍ଥାରେ ସମସ୍ତ ମ୍ୟାନେଜମେଣ୍ଟ ଯାହା ଚାଲିଛି ତାହା ସଫଳ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ଜିରୋ କାଜୁଆଲିଟି ସମେତ ସମସ୍ତ ପ୍ରକାରର ରେଜିଷ୍ଟ୍ରେସନ କାମକୁ ତ୍ୱରାନ୍ୱିତ ଯଥା ସମୟରେ କରାଯାଇପାରିବ। ଏହି ବ୍ୟାପକ ପ୍ରସ୍ତୁତି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏବଂ ଲୋକମାନଙ୍କର ସମସ୍ତଙ୍କର ଯେଉଁ ଇ କାର୍ଯ୍ୟକ୍ରମ ଯାହା ଚାଲିଛି ତାକୁ ସମର୍ଥନ ସମସ୍ତେ ଦେଉଛନ୍ତି। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ବିଶେଷ କରିକି ଆଫେକ୍ଟେଡ଼ ଅଞ୍ଚଳରେ ଥିବା ସମସ୍ତ ଜନସାଧାରଣଙ୍କୁ ମୁଁ ଆଉଥରେ ପୁନର୍ବାର ନିବେଦନ କରିବା ପାଇଁ ଚାହୁଁଛି, ସମସ୍ତେ ଆଉ କୌଣସି ପ୍ରକାରର ଭୟଭୀତ କିମ୍ବା ଆତଙ୍କିତ ନ ହୋଇ ସମସ୍ତେ ସୁରକ୍ଷିତ ଜାଗାରେ ଏବଂ ନିଶ୍ଚିତ ଭାବରେ ସେମାନେ ଭଗବାନଙ୍କ ନିକଟରେ ବା ପ୍ରଭୁଙ୍କ ନିକଟରେ ସେମାନେ ମଧ୍ୟ ପ୍ରାର୍ଥନା କରନ୍ତୁ। ଆମ ସମସ୍ତଙ୍କର ସର୍ବକୁଶଳ ରହୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।